ସୁଯୋଗ ମିଳିବନି ଆଉ ଦିଟା କହିଲଣି ଯାହା ହଉ ଦୀର୍ଘ 17 ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମା ହେଲା। ତୁ ହୁଳହୁଳି ପକଉଛୁ ପାଉନା ପାଉନା ମତେ 5 ହଉ ଚଳିବ ଚଳିବ ଆଉ ଟିକେ ଅଧିକ ପଇସା ଇନକମ୍ କଲେ ଆମେ ତୋଠୁ ନବୁ ଆଠେଣି ତୁ ଆଠେଣି ଦେଖ ସବୁ ଯାକ ନା ଏମିତି ଖାଲି ସବୁ ଯାକ ନେଇକି ଦୋକାନ ଯାଇ ଚାଲ ଦେଇ ପଳେଇ ଯିବୁ।